स्वागत करूछु आस आस माडी आस हाय व्यूअर्स आमे ट्विन बदर आपन स्वागत करूछु ट्विन फूड आ गोटे दंता फ्रेश न्यू वीडियो रे तो भाई हां भाई को भाई खरा दिन हे गलानी बुझिला खरा दिन आसी होची पाखा आसी हे गलानी पाखा पाखा हेला त मार खरा दिन हे गलानी खरा दिन रे टिके ठंडा ठंडा पखाळ माडर मजा किछ अलगा ता से मुझे थिबा हम के चुना माचा भजा बड़ी चूरा टिके सब कहि देनी व्यूअर्स आज कोन चैलेंज होक जाउची आपण देखंतु तापर हम चैलेंज स्टार्ट करिया। सो व्यूअर्स ये होचे हमर ठंडा ठंडा पखाळ तापटे लेंबू टिके रसुण टिके थुआइ दला दळी हबो टिके आ एपटे हमर रे चिंगुडी चुना माछ आ एपटे टिके हमर पोई घांट टिके चिंगुडी पडिकी आ एटी पिठौ आ बड़ी चूरा आ कि सालाड फाल टिके अछि आ एपटे मोर भी समान अछि आ डेरी करबानी चलो चैलेंज स्टार्ट कर दवा। व्यूअर्स एबे हम पाखे अछि पहुंच जेची पखाळ आ ता संगे जो आइटम आपण देखिले गोटे सब अछि पहुंच जेची आ डेरी करबानी पर भोक हलानी काटू लाळ होइलानी चलंतु चैलेंज स्टार्ट करिया देखिया के विन करजी आ जी हारिबो ताको मिलबो गोटे लंकादार पनिशमेंट हो भाई स्टार्ट करिया। हां भाई 3 2 1 स्टार्ट भाई लेंबू मुंडे दवा दी करदा बस ठीक भाई तुम तो मोळे हाउचो लेंबू टे दळ दवा लंका टिके दळ दवा लंका टिके रसुण टिके दळ रसुण टे दळ दवा भलो वासना टिके हो तापरे रसुण बस रोई कथरा कसन गोडा आरंभ करिया तो आरंभ करना मु 3 2 1 कर सैलिनी बा चलो पासी पकड़ बढ़े होई बड़ी रा चुना वाला निंगुडी भजा पूरा फास्ट फास्ट लगे पखाल में बड़ी वाला मेन हो ए तेरा लोग को पूरा नुआ बना पिछो बनी कोई मतलब बैठो जब अपना खाई दिया नहीं तो कमेंट करिए चुना तो भजा चिंगुडी बड़ा पकड़ के मगज में होगा बड़ा टमाटर मार मतलब कम मात्रा से ना कौन है टमाटर भाई खाओ खाओ तुरंत पी दे ओ रसुण जोड़ी खाओ बड़े सोया में तोरा नहीं वो चम्मच है
ପୋଇ କ'ଣ କିଣିଲ ବେ? ପୋଇ କିଣିଲ କଅଁଳିଆ ପୋଇଗୁଡ଼ା। ସୋ ଭିଉଅର୍ସ ଆଜି ପୁଣି ଥରେ ମୁଁ ୱିନ୍ କରିଛି। ବହୁତ ଦିନ ଜିତିକି ବହୁତ ବଢ଼ିଆ ଲାଗୁଛି। ପ୍ରକୃତରେ ହାରିବା ବହୁତ ବଢ଼ିଆ ଟେଷ୍ଟ। ତ ପଖାଳ ସାଙ୍ଗ ଏସବୁ ଯେଉଁ ଆଇଟମ୍ ଆପଣ ଘରେ ଏମିତି କରି ଟ୍ରାଏ କରନ୍ତୁ, ନିହାତି ମଜା ଆସିବ। ଖାଲି ସୋ ଭିଉଅର୍ସ ଆପଣ ଆଉ କୁଆଡ଼େ ଯାଆନ୍ତୁନି, ଏଇଠି ଆମେ ଏବେ କରିବୁ ପନିଶମେଣ୍ଟ। ଭାଇ ଏଇଠି କ'ଣ ପନିଶମେଣ୍ଟ? ସୋ ଭିଉଅର୍ସ ଆପଣ ଦେଖିବେ ତ ଗୋଟେ ଏଇଟା ଗୋଟେ ଲେମ୍ବୁ ମୁଁ ଚୁପୁଡ଼ି ଦେଇଛି। ଲେମ୍ବୁଟା ଚୁପୁଡ଼ି ଦେଲି, ତା ଚୋପାଟା କାହିଁ ଆମେ ୱେଷ୍ଟ କରିବା? ଲଙ୍କା ବି ଖାଇଦେଇଛି, ଲଙ୍କା ଚୋପାରେ ବି ଅଛି, ଏଇଟା କାହିଁ ଆମେ ୱେଷ୍ଟ କରିବା? ମୁଁ କ'ଣ ଗାଈ? ରସୁଣ ବି ଖାଇଦେଇଛି, ମୁଁ କ'ଣ ଗାଈ? ରସୁଣର ବି ଚୋପା ଅଛି। ସୋ ଭିଉଅର୍ସ ଆସନ୍ତୁ ଆମେ ଭାଇଙ୍କୁ ଆଜି ଗୋଟେ ପୁରା ପୁରା ହଲେଇ ଦେଲା ଭଳିଆ ପନିଶମେଣ୍ଟ ଦେବା। କ'ଣ ଦେବା? ଗୋଟେ ହେଉଛି ଲେମ୍ବୁ ନୁହଁ ତ, ଲେମ୍ବୁ ଚୋପା, ତା ଭିତରେ ଆମ ଗୋଟେ ଏକ୍ସପ୍ଲୋସିଭ। ମୋ ପାଖରେ ଫାଳେ ଲଙ୍କା ଖାଇଛି, ଆଉ ଫାଳେ ପୁରା ଫୁଲ୍ ତା ଦେହରେ ମାଲ ଅଛି। ଭାଇ ମୁଁ ସେମିତି ହାରିନି, ସେଇଟାକୁ ତା ଭିତରେ ଦେଖୁଛ ଆମର ସମସ୍ତଙ୍କର ମୁଁ ଖାଲି ପୋଇକି ଗିଳିଲି, ଖାଲି ପକେଇଦେଲି। ଭାଇ ତମେ ଆଉ ସେରା କ'ଣ? ତମେ ସେରା ପୋଇ କିଛି ଗିଳି କୁହନି। ଦବୁ। ଭାଇ ମୋର କଅଁଳିଆ ପୋଇ ପଡ଼ି ଯାଇଥିଲା। କଅଁଳିଆ ପୋଇ ପଡ଼ି ଏରା ସବୁ ଆମର ହେଉଛି ରସୁଣ ଚୋପା ଥିଲା ଆମ ଘରେ, ସେଟା ସବୁ ନେଇଯାଏ। ମୋ ତ ପାଟିରେ ଆଗ ସରି ଯାଇଥିଲା, ମୁଁ ପୋଇ ଗିଳି ଦେଇଥାନ୍ତି। ଭାଇ ତମେ ଆଉ ଏକ୍ସପ୍ଲାନେସନ୍ ଦିଅନି। ଭାଇ ଆଉ ତମେ ଆଉ ଗୋଟେ କାମ କରିବ ଭାଇ, ଆଉ ଏଇ ଫାଳେ ଲେମ୍ବୁଟା ବି ତା ଉପରେ ଦେଇଦେବା। ହଁ ଫାଳେ ତୁ ଖାଇଦେ। ଭାଇ ତମେ କହିଲ, ମୁଁ ତମ କଥା ରଖିବି। ବାୟା ନେଇକି ଗଲା। ବାୟାରେ ନି ଏଇଠି ଅଛି। ଟିକେ ଲୁଣ ମାରିଦେବା, ଭଲ ଲାଗିବ ଭାଇ ନବୁ। ଭାଇ ମୁଁ କ'ଣ ଗାଈ? ହଉ ଭାଇ। ଲେମ୍ବୁ ଚୋପା ଖାଇବି ମୁଁ? ଭାଇ ପନିଶମେଣ୍ଟଟା ନିଅ ଭାଇ, ତାକୁ ପୁରା ଭଲ କି ଦେଖେଇକି ମୁଁ ଢୋକି ପାରିବିନି। ପୁରା ବଡ଼ ଲେମ୍ବୁ ତାର ଚୋପା ପୁରା ବଢ଼ିଆ ପିତା ଲାଗିବ, ତା ଭିତରେ ଗୋଟେ ଲଙ୍କା ଆଉ ତା ଉପରେ ରସୁଣ ଚୋପା। ଭାଇ ମୁଁ ଢୋକିନି, ଫୋପାଡ଼ି ଦେବି। ଆଗର ଭାଇ ଭଲ କି ତାକୁ ଚୋବାଅ ଭାଇ, ଭଲ କି ଚୋବାଅ, ପୁରା ଦେଖେଇ ଦେଖି ଚୋବାଅ। ଏତେ ବଢ଼ିଆ ପଖାଳ ଆଇଟମ୍ ଖାଇସାରିଲା ପରେ ଲେମ୍ବୁ ଚୋପା ଖାଇଲେ କେମିତି ଲାଗିବ? ସେ କ'ଣ ପକେଇଲୁ? ସେ ପାଣିରେ ପି, ପକେଇଛ ପି ପି ସେ ପାଟି ଝିମଝିମ ହଉ ଯାହା ହଉ, ପି ଜୁସ୍ ପକେଇ ସାରା ପି। ତାକୁ କ'ଣ ସେ ଜୁସ୍ ପକେଇ ସାରା ପି ଜଲ୍ଦି ପିଇ ପାରିବିନି ତାକୁ। ନହେଲେ ଏଇ ଫାଳେ ଲେମ୍ବୁ ଯେତିକି ରସ ସବୁ ଯାକ ପି, ଏଇ ଫାଳେ ଲେମ୍ବୁ ଯେତିକି ରସ ସବୁ ଯାକ ପି, ନହେଲେ ପନିଶମେଣ୍ଟ ତୋର କମ୍ପ୍ଲିଟ୍ ହଉନି। ଠକି ଦଉଛି ପିୟର୍ସ। ତ ଭାଇ ପନିଶମେଣ୍ଟ କେମିତି ଲାଗିଲା ଆଜିର? ଆଖିରୁ ପାଣି ବାହାରୁ ଜଣା ପଡୁନି ତତେ କେମିତି ଲାଗିଲା? ସବୁ ଦେଖିଲା ତ କେମିତି ହେଲା? ଭାଇ କହୁଛନ୍ତି ବଦଲା ନେବେ। ସବୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ଖାଲି ଲେଖୁଛନ୍ତି ଲାଇକ୍ ତ ନିହାତି କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆପଣ ନେକ୍ସଟ ଭିଡ଼ିଓ ଯୋଉଟା ଆସିବ ସେଗୁଡ଼ା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଭାଇଙ୍କର ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଏମିତି ନେକ୍ସଟ ଭିଡ଼ିଓ ଦେଖିବା, ଭାଇ ମୋତେ ହରେଇ ପାରୁଛନ୍ତି ନାହିଁ। ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଥ୍ୟାଙ୍କ ୟୁ ଭିଉଅର୍ସ।